ବାବର ଆଜମଙ୍କୁ ଏମିତି କହିଲେ ପାକିସ୍ତାନର ପୂର୍ବତନ ଖେଳାଳି, "ଓପନିଂ ଛାଡ଼, ମିଡିଲରେ ଆସ। ପଦକୁ ଜାବୁଡ଼ି ନ ଧରି ଅନ୍ୟକୁ ସୁଯୋଗ ଦିଅ।" ଟି-20 ବିଶ୍ୱକପ୍ 2022ରୁ ପାକିସ୍ତାନ ଜିମ୍ବାୱେ ଠାରୁ ମାତ୍ର 1 ରନରେ ହାରିଛି। ଏହି ପରାଜୟ ପରେ ପାକିସ୍ତାନ ଟିମ୍ର ଅଧିନାୟକ ବାବର ଆଜମ ସମାଲୋଚନାର ଶିକାର ହୋଇଛନ୍ତି। ପାକିସ୍ତାନର ପୂର୍ବତନ କ୍ରିକେଟର୍ସ ବାବର ଆଜମଙ୍କୁ ଟାର୍ଗେଟ କରିଛନ୍ତି। ପାକିସ୍ତାନର ଟିମ୍ ପୂର୍ବତନ ଖେଳାଳି ୱକାର ୟୁନିସ୍ ଏବଂ ୱସିମ୍ ଆକ୍ରମ ବାବର ଆଜମଙ୍କୁ ଟାର୍ଗେଟ କରିଛନ୍ତି। ୱାକାର ୟୁନିସ୍ କହିଛନ୍ତି, ଟି-20 ବ୍ୟାଟିଂ କରିବା ପାଇଁ ସବୁଠାରୁ ସହଜ ସ୍ଥାନ ହେଉଛି ଓପନିଂ। ଗତ 2 ବର୍ଷ ମଧ୍ୟରେ ଆଉ କାହାକୁ ଓପନିଂ କରିବାକୁ ଦେଇନଥିଲେ ବାବର ଆଜମ। ସେ ଆହୁରି ମଧ୍ୟ କହିଛନ୍ତି, ବେଳେବେଳେ ଜଣେ ଅଧିନାୟକ ଏବଂ ଲିଡର ଭାବେ ଆପଣ ନିଜର ସ୍ଥାନ ଛାଡ଼ିଦେଇ ଅନ୍ୟକୁ ବ୍ୟାଟିଂ କରିବାର ସୁଯୋଗ ଦେଇଥାନ୍ତେ। କିନ୍ତୁ ଆପଣ ଏମିତି କିଛି କରିନାହାନ୍ତି। ଆମେ କେବେ ଏମିତି ଚେଷ୍ଟା କରିନାହୁଁ। ଆଉ ଏଥିପାଇଁ ମାତ୍ର 1 ରନ୍ ପାଇଁ ସଂଘର୍ଷ କରିବାକୁ ପଡୁଛି। 1 ରନ୍ କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଟିମ୍କୁ ବିଜୟ ଦେବା ସେତିକି ଜରୁରୀ। ପାକିସ୍ତାନ ଟିମ୍ରେ ବାବର ଆଜମ ଏବଂ ମହମ୍ମଦ ରିଜୱାନ ମୁଖ୍ୟ ବ୍ୟାଟର। କିନ୍ତୁ ଦୁହେଁ ହିଁ ଫର୍ମରେ ନାହାନ୍ତି। ଭାରତ ଏବଂ ଜିମ୍ବାୱେ ବିପକ୍ଷରେ ଖେଳାଳି ଦୁହେଁ ଖରାପ ପ୍ରଦର୍ଶନ କରିଛନ୍ତି। ଯେଉଁ ମ୍ୟାଚ୍ରେ ବାବର ଆଜମ ଏବଂ ରିଜୱାନ ବ୍ୟାଟିଂ କରିନାହାନ୍ତି, ସେହି ମ୍ୟାଚ୍ରେ ପାକିସ୍ତାନୀ ଟିମ୍ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ତ ଫ୍ରେଣ୍ଡ, ଆଜିର ନ୍ୟୁଜ୍ ମୁଁ ଏଇଠି ଶେଷ କରୁଛି। ପୁଣି ମିଳିବି ଆଉ କୌଣସି ନ୍ୟୁଜ୍ ସହିତ। ତ ତେବେ ପର୍ଯ୍ୟନ୍ତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।